ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଜୋରନ୍ଦା ମେଳା ପାଇଁ ଚଳଚଞ୍ଚଳ ମହିମା ପୀଠ। ସାଧୁସନ୍ତ ଓ ଭକ୍ତମାନଙ୍କ ମୁହଁରୁ ନିଃସୃତ ଶୂନ୍ୟ ବ୍ରହ୍ମ ମହିମା ଅଲେଖ ବାଣୀରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ମାଘ ଚତୁର୍ଦ୍ଦଶୀ ଅଲେଖ ଗୋସେଇଙ୍କ ଇହଲୀଳା ସମ୍ବରଣ ଦିବସଟି ମହିମା ଧର୍ମାବଲମ୍ବୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଦୀର୍ଘ 151 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ମହାସମାରୋହରେ ପାଳନ କରାଯାଉଛି। ମେଳା ପାଇଁ ମହିମା ପୀଠରେ ଜମିଛି ସାଧୁ ସନ୍ତଙ୍କ ଭିଡ଼। ମହିମା ମେଳାର ମୁଖ୍ୟ ଆକର୍ଷଣ ହେଉଛି ଝାଡ଼ବତୀରେ ମହଣ ମହଣ ଦେଶୀ ଘିଅ ଆହୁତି, ଯାହାକୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗୁଛି। ସନ୍ଧ୍ୟା 5:30 ଝାଡ଼ବତୀ ଲାଗିଥିଲା, ଯାହାକୁ ଦର୍ଶନ କରିବା ପାଇଁ ଭକ୍ତ ଭିଡ଼ ଲାଗିଥିଲା। ମହିମା ଗାଦିର ସଦସ୍ୟ ଆଉ ଆମେ ଏଠି ନୀତି କାର୍ଯ୍ୟରେ ରହିଛୁ, ଆଉ ଏଠି ସ୍ୱରମଣ୍ଡ କଲ୍ୟାଣ ଆହୁତି ହେଉଛି, ଆଉ ଅଖଣ୍ଡ କୃତପତି ପ୍ରଜ୍ୱଳିତ ହେଉଛି, ଆଉ ଏମିତି ଅହର୍ନିଶୀ ପ୍ରଭୁ ନାମ ଭଜନ ହେବ, ଆଉ ବିଶ୍ୱରମାଣ୍ଡର କଲ୍ୟାଣ ନିମିତ୍ତ ଅଖିଳ ବ୍ରହ୍ମାଣ୍ଡର କଲ୍ୟାଣ ନିମିତ୍ତ ସକାଳୁ ନୀତି କେତେବେଳେ ଆରମ୍ଭ ହେଲାଣି? 3:00 ନୀତି କାର୍ଯ୍ୟ ଆରମ୍ଭ ହେଲାଣି, ପୁଣି ଚାଲିଛି ନୀତି କାର୍ଯ୍ୟ। ଆଉ ମହିମା ଗୋସେଇଙ୍କର ଆଶୀର୍ବାଦରୁ ମହିମା ଧାମ ମହିମା ଧର୍ମ ପ୍ରତିଷ୍ଠା ଲାଭ କରିଛି ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରେ। ତେଣୁ ମହିମା ଗାଦିର ମହିମା ମହାପ୍ରଭୁଙ୍କର ଯେଉଁ ନୀତି ଉପାସନା, ଯେଉଁ ଜାତ ସମୟରେ ବା ବ୍ରାହ୍ମମୁହୂର୍ତ୍ତ ସମୟରେ ପରମ୍ରହ୍ମକୁ ଉପାସନା କରିବାର ଯେଉଁ ପଦ୍ଧତି ରହିଛି, ସେଇ ପଦ୍ଧତି ଅନୁସାରେ ମହିମା ଧର୍ମର ନୀତିକାନ୍ତି ହେଉଛି। ମହିମା ଧର୍ମର ଯେଉଁ ଅଖଣ୍ଡବତୀ ଅଖଣ୍ଡ ଧ୍ୱନି ନୀତିକାନ୍ତି ହେବା କଥା, ବ୍ରହ୍ମ ପବିତ୍ର ଦ୍ୱାରା ପ୍ରଜ୍ୱଳନ ଇଏ ପ୍ରତିଷ୍ଠା କରି ଯିଏ ନୀତି ବାବା ଅଛନ୍ତି ତାଙ୍କର ମନ୍ଦିର ଧୌତ କରିବେ। ଇଏ ଜୋରନ୍ଦା ମହିମା ମେଳା ଚାଲିଛି। ଆପଣ କ'ଣ ଅଛନ୍ତି ଏଇ ଗାଦିରେ? ଆଶ୍ରମର ଜଣେ ବକଳଦାରୀ ସମାଜ ଜଣେ ବାବା। ଆଉ କ'ଣ ନୀତିକାନ୍ତି କେତେବେଳେ ଆରମ୍ଭ ହେଲାଣି, ବର୍ତ୍ତମାନ କ'ଣ ଚାଲିବ? 3:00 ଆରମ୍ଭ ହୋଇଗଲାଣି, ଦିନ ସାରା ଚାଲିଛି, ରାତି ସାରା ମଧ୍ୟ ଚାଲିବ, ବର୍ତ୍ତମାନ ଝାଡ଼ାରେ ବି ଲାଗିବ। ଜଗତ ବୋଧ କାମାକ୍ଷା ନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।